ଟାଙ୍ଗି ମାଉସୀ, ଆଜି ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସିଆ ଦିନ, ଭାରି ଖରା, ମହାପ୍ରଭୁ ଅଣସରକୁ ଯାଉଛନ୍ତି, ଭାରି ଗୁଳୁଗୁଳି। ଆଜକୁ ଅଢ଼େଇ ମାସ ହେଲା ଟୋପାଏ ପାଣି ଦେଖିବାକୁ ନାହିଁ, ପବନ ଗୁମସୁମ କରି ରହିଛି। ଖୁଣ୍ଟ ଗଛଗୁଡ଼ାକ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଗରୁଡ଼ ଖମ୍ବ ପରି ଛିଡ଼ା ହୋଇଛନ୍ତି, ଆଉ ଗଛ ଥାଉ ଅଶ୍ୱଥ ପତ୍ର ଗୋଟିଏ ମଧ୍ୟ ଖୁସ୍ କରିବାକୁ ନାହିଁ। ଦାଣ୍ଡ ବାଲିଗୁଡ଼ାକରେ ମୁଠାଏ ଧାନ ପକାଇଦେଲେ ଚଡ଼ଚଡ଼ କରି ଖଇ ଫୁଟିଯିବ। ଗାଁର ବୁଲାକୁତି କାଳି ତିଲକ କୁତିଟା ପୋଖରୀ ପଙ୍କରେ ପଡ଼ି ଲଟପଟ ହେଉଛି, ଆଉ ଡେମ୍ଫେ ଜିଭଟା କାଢ଼ି ପକାଇ ଧକାଉଛି, ପାଣିକି ଯାଉନାହିଁ। ପାଣିଗୁଡ଼ାକ ତାତି ଯାଇଛି ନା କ'ଣ? ପଡ଼ିଆରେ ଗୋଟାଏ ମଧ୍ୟ ଗୋରୁ ବାଛୁରୀ ନାହାନ୍ତି। ଗଛ ମୂଳରେ ଶୋଇପଡ଼ି ବୈଷ୍ଣବମାନେ ମାଳ ଝୁଲି ଧରି ହରିନାମ ଭଜିଲା ପରି ଆଖି ବୁଜି ପାକୁଳି କରୁଛନ୍ତି। ଆକାଶରେ ଗୋଟାଏ କାଉ କୋଇ ଉଡ଼ିବାକୁ ନାହିଁ, ପତ୍ର ମଧ୍ୟରେ ଲୁଚି ଆଁ କରି ବସିଛନ୍ତି। ମୁଣ୍ଡ ଫଟା ଖରା, ଦିନ ତିନି ପ୍ରହର ଗଡ଼ିଗଲାଣି, ତଥାପି ଆକାଶରୁ ନିଆଁ ଛିଡ଼ୁଛି। ହୁଁ ମେରେ ଭାଇ ରେ ହୁଁ ହୁଁ, ଖବରଦାରୀରେ ହୁଁ ହୁଁ, ଜୋର କରି ରେ ହୁଁ ହୁଁ, ଡାହାଣେ ଧରରେ ହୁଁ ହୁଁ, ବାଙ୍କୁ ଛାଡ଼ରେ ହୁଁ ହୁଁ, ଖଡ଼ପା ଖଡ଼ପା ଖଡ଼ପା। ରତନପୁର ମୌଜା ଗୋହିରିରେ ଗୌଡ଼ ଡାକ ଶୁଭିଲା। ଆଗରେ ଗୋଟାଏ ଡୋଲି, ପଛ ଲାଗି ପାଞ୍ଚଟା ଭାର ଚାଲିଛି। ଡୋଲିଟା ଦଶିଆ ଲୁଗାରେ ସମ୍ପୂର୍ଣ୍ଣ ଢଙ୍କା। ଗ୍ରାମରେ ପୁରୁଷ ଲୋକ ପ୍ରାୟ କେହି ନାହାନ୍ତି, ବିଲବାଡ଼ି କାମ ନଥିବାରୁ ବାଘସିଂହ ଭାଇମାନଙ୍କ ସହିତ କେନ୍ଦ୍ରାପଡ଼ା ବଳଦେବଙ୍କ ସ୍ନାନ ଯାତ୍ରା ଦେଖିବାକୁ ଯାଇଛନ୍ତି। ଗାଁ ଇମୁଣ୍ଡ ସେମୁଣ୍ଡ ଚହଳ ପଡ଼ିଗଲା, ସୁଆରୀ ଆଇଲା, ସୁଆରୀ ଆଇଲା। ବୁଢ଼ୀ ଦରବୁଢ଼ୀ ମାଇକିନିଆମାନେ ଧଡ଼ କରି କବାଟ ମେଲାଇ ଦେଇ ଗୋହିରିକୁ ବାହାରି ପଡ଼ିଲେ। ବହୁଗୁଡ଼ାକ କବାଟ ଦର ଆଉଜା କରି ଫାଙ୍କ ବାଟେ ମୁହଁ ଗଳାଇ ନାକ ବସାଣି କାଢ଼ିଦେଲେ। ଗାଁ ମାଇକିନିଆଙ୍କ ମଧ୍ୟରେ ଡାଲିଓ ରୋହି ସମ୍ବନ୍ଧରେ ନାନା ତର୍କ ଉପସ୍ଥିତ ହେଲା। ପ୍ରଥମେ ଲିଙ୍ଗ ବିଚାର, ପରେ ବ୍ୟକ୍ତି ବିନିମୟ। କେହି କହିଲା ନୂଆ ବୋହୁ, କେହି କହିଲା ଜମାଦାର, କେହି କହିଲା ସାହାବ। ଜମା ମା ଆକଟ୍ୟ ଯୁକ୍ତି ଦେଖାଇ କହିଲା, ଆଜି ସ୍ନାନ ପୂର୍ଣ୍ଣିମା, ଜମାଦାର ସାହାବ ଘରକୁ ପରିବା ଭାର ନେଇକି ଯାଉଛନ୍ତି। ଡୋଲି ବାଘସିଂହ ଚୌରା ପାଖରେ ମୁହଁ ବୁଲାଇ ନଥିଲେ ଜେମା ମା ଅନୁମାନ ସିଦ୍ଧାନ୍ତରେ ପରିଣତ ହେବା ଖୁବ୍ ସମ୍ଭାବନା ଥିଲା। ବେହେରାମାନେ ବାଘସିଂହ ଦୁଆରେ ଡୋଲିତା ଦୁମ୍ କରି ଥୋଇଦେଇ ଗାମୁଛାରେ ମୁହଁ ବିଞ୍ଚି ହେଲେ। ଗମଗମ ଦେହରୁ ଝାଳ ବହିଯାଉଛି, ବା ହାତ ପାପୁଲିରେ ମୁହଁରୁ ପୋଷ ପୋଷ ପୋଛି ପକାଉଛନ୍ତି। ଭିତରକୁ ଖବର ଗଲା, ନୂଆ ବୋହୁ ମାଉସୀ ଆସିଛନ୍ତି। ଗଲା ମକର ମାସରେ ବାଘସିଂହ ପୁଅ ଚନ୍ଦ୍ରମଣି ଡାଳିଯୋଡ଼ା ଫତେହ ସିଂ ଝିଅକୁ ବିବାହ ହୋଇଛନ୍ତି। ଏହି ଡୋଲି ଯେ ସଳଖେ ସଳଖେ ଡାଳିଯୋଡ଼ାରୁ ଆଇଲା ବିନା ବ୍ୟାଖ୍ୟାରେ ବୁଝିବାକୁ ଗ୍ରାମର ବୁଦ୍ଧିମତୀ ସ୍ତ୍ରୀମାନଙ୍କ ପକ୍ଷରେ ଅଖଞ୍ଜ ହେଲା ନାହିଁ। ମାଣିକ ଭଣ୍ଡାରୁଣୀ ସାନ୍ତାଳୀମାନଙ୍କୁ ଖବର ଦେବା ସକାଶେ ଭିତରକୁ ଧାଇଁଲା। ଆମ୍ଭମାନଙ୍କ ମାଣିକର ନାମ ଶୁଣିଥିବେ, ନଚେତ ଶୁଣିବାକୁ ଆବଶ୍ୟକ। ଏହାକୁ ତୁଚ୍ଛା ଭଣ୍ଡାରୁଣ୍ଡିଏ ବୋଲି ଜାଣିବେ ନାହିଁ। ଏ ବୁଦ୍ଧିରେ, ମାମଲାତରେ, ଗୁଣରେ ଅନେକ ପୁରୁଷରେ କାନ କାଟି ଛଡ଼ାଇ ଦେଇପାରେ। ଗ୍ରାମର ସମସ୍ତ ଲୋକ ଏହାକୁ ଡରିଥାନ୍ତି। ବୁଢ଼ୀ ଦରବୁଢ଼ୀ ପର୍ଯ୍ୟନ୍ତ ଭାରି ଭାରି କଥାରେ ଏହାଠାରୁ ପରାମର୍ଶ ନେଇ କାର୍ଯ୍ୟ କରନ୍ତି। ଗୁଣୀ ବିଦ୍ୟାରେ ଏହା ଆଗରେ କେହି ଛିଡ଼ା ହୋଇପାରିବ ନାହିଁ। ଗାଁର କଣ ପିଲାକୁ ଦୃଷ୍ଟି ଦେଲେ ଫୁଙ୍କି ଉଡ଼ାଇ ଦିଏ। ଦାଇପଣର ଖୁବ୍ ଟାଣ, ବହୁ ଝିଅ ଦେହକୁ ଲାଗିଲେ ଉଠିଆର ପର୍ଯ୍ୟନ୍ତ ପୁଆତି ପାଖ ଛାଡ଼େ ହୁଏ ନାହିଁ। ମୂଳ ମୂଳିକା ମଧ୍ୟ ଢେର ଜଣା, ପର ଉପକାର କରିବାକୁ ଯେପରି ହୁମଜୁମ, ଉପରେ ପଡ଼ି କଜିଆ କରିବାକୁ ସେହିପରି ମଜବୁତ। କଜିଆରେ ଲାଗିଛି ତ ସେଦିନ ଗାଧୁଆ ନହେଲେ, କାହାରି ଦେହ ପାଖକୁ ଲାଗିଲେ ତାହାକୁ ଯଦି ଦୁଇପଦ କଅଁଳେଇ କହିଦେଇଛ, ନ ଖାଇ ନ ଶୋଇ ରାତି ସାରା ବସି ଦେହରେ ହାତ ବୁଲାଉଥିବ, ବାହା ପୁଆଣିରେ ଡାକ କି ନ ଡାକ, ମାଣିକ ଉପସ୍ଥିତ, କହ ନ କହ ସବୁ କାମ କରିପକାଇବ। ମାଣିକ ନ ଜାଣେ ଏମନ୍ତ କଥା ନାହିଁ, କଟକ କଥା, ସାହେବ ଘର କଥା, ପୁରୀ ଜଗନ୍ନାଥ ମନ୍ଦିର କଥା ଇତ୍ୟାଦି କଥାମାନ ଗ୍ରାମର ସ୍ତ୍ରୀ ଲୋକମାନେ ମାଣିକ ମୁହଁରୁ କେବଳ ଶୁଣିବାକୁ ପାଆନ୍ତି। ମାଛ ବିନା ପୋଖରୀ ଥାଇପାରେ, ମାତ୍ର ନିନ୍ଦୁକ ଛଡ଼ା ଗାଁ ନାହିଁ। କେହି କେହି କହନ୍ତି ମାଣିକଟା ଡବଡବି ମିଛୋଇ, ଆଗତ କହି ଏହାର ତିନି ପୁରୁଷରେ କେହି ଗାଁ ଡେଇନାହାନ୍ତି, କଟକ କଥା, ସାହେବ ଘର କଥା କେଉଁ ଜାଣିଲା। ବାଘସିଂହ ଉଆସରେ ମାଣିକର ଭାରି ଖାତର, ସହସ୍ରଥର କଥିତ ଶହେଥର ଶତ୍ରୁ ରଜାପୁଅ, ମନ୍ତ୍ରୀପୁଅ, ସାଧବ ପୁଅ, କଟୁଆଳ ପୁଅ ଚାରିଜଣ ମିଳି ବିଦେଶ ଯିବା କଥା,
କଲରେଇ ଦେଇ କଥା, ନଈ ସେପାରି ମଙ୍ଗଳା କଥା ଇତ୍ୟାଦି କାହାଣୀମାନ ଶୁଣିବା ସକାଶେ ପ୍ରତିଦିନ ସନ୍ଧ୍ୟାବେଳେ ସାଆନ୍ତାଣୀମାନଙ୍କର ଡାକରା ଆସେ। ରାମ ରାବଣ ଯୁଦ୍ଧ କଥା ମାଣିକ ମୁହେଁ ମୁହେଁ କହିଯାଏ। ଯିଏ କଥା ପଚାରେ ସେଥିରେ ଜବାବ ନିଶ୍ଚୟ ପାଇବ। ମାତ୍ର ଗୋଟିଏ କଥା, ସେ ଯାହା କହିବ ତୁମେ ସେଥିରେ ହୁଁ ଦେଇ ଯାଉଥିବ। ଯଦି ବୋଲ ନୁହେଁ ପରା, ଆଉ ଯାଅ କାହିଁ। ସେ କଥା ଯାଉ, ସ୍ୱନାମା ରମଣୀ ଧନ୍ୟା। ମାଣିକକୁ ଗ୍ରାମରେ ସମସ୍ତେ ଭଲ ଜାଣନ୍ତି। ଆମ୍ଭମାନଙ୍କର ଚିହ୍ନାଇ ଦେବା ଅନାବଶ୍ୟକ। ଡୋଲି ମଝି ଦାଣ୍ଡରେ ଯାଉଥିବା ବେଳେ ମାଣିକ ପଛରେ ଥିବା ଭଣ୍ଡାରୀ ସାଙ୍ଗରେ କଥାବାର୍ତ୍ତା କରି ହାଲଟା ବୁଝିଗଲା। ତାହା ବାଦ୍ ବାଘସିଂହଙ୍କ ଦାଣ୍ଡ ଦୁଆରୁ ପାଟି କରି ଉଆସ ଭିତରକୁ ଧାଇଁଲା। ବଡ଼ ସାଆନ୍ତାଣିଏ, ସାନ ସାଆନ୍ତାଣିଏ, ମଝି ସାଆନ୍ତାଣିଏ, ଧାଇଁ ଆସନ୍ତୁ, କେଉଁଠାରେ ଅଛନ୍ତି? ଡାଲି ଯୋଡ଼ାରୁ ସମୁଦୁଣୀଙ୍କ ସୁଆରୀ ଆସି ଓଳିଏ ହେଲା ଦାଣ୍ଡ ଦୁଆରେ ବସିଲାଣି। ସମୁଦୁଣୀଙ୍କ ଆସିବା କଥା ମୁଁ 4 ଦିନ ହେଲା ଶୁଣିଲିଣି, ଆପଣଙ୍କୁ କହିବାକୁ ଭୁଲି ଯାଇଛି। ସେ କାଲିଠୁ ଡାଲି ଯୋଡ଼ାରୁ ବାହାରିଲେଣି। ମୁଁ କହୁଛି, କହ ଏତେ ଡେରି କ୍ୟା ହେଲା? ଡାଲି ଯୋଡ଼ାରୁ ଆସିବା ବାଟ ପାଖରେ ଯେ ବଡ଼ ପୋଖରୀଟିଏ ଅଛି, ସେଠାରେ ଗାଧୁଆ ପାଧୁଆ କରିବାର ବିଳମ୍ବ ହୋଇଗଲା। ବାଘସିଂହ ଘରର 4 ଯା ଏକ ଜାଗା ହୋଇ ପରସ୍ପର ମୁହାଁମୁହିଁ ହେଲେ। ସେଥିର ଅର୍ଥ ଅଭ୍ୟାଗତା, ଅନାହୁତ ସମୁଦୁଣୀ ସମ୍ବନ୍ଧରେ କର୍ତ୍ତବ୍ୟ ନିରୂପଣ। ମାତ୍ର ମାଣିକ ଏକାବେଳେ ମୀମାଂସା କରିଦେଲା, ଶୀଘ୍ର ଯାଇ ସମୁଦୁଣୀକୁ ପାଛୋଟି ଆଣନ୍ତୁ। ବାଘସିଂହ ଦାଣ୍ଡ ଦୁଆରେ କବାଟ ଫାଟରୁ ଫୁଲଗୁଣା ବସଣୀ ସହିତ 2-3 ନାସିକା ଦୃଷ୍ଟ ହେଲା। ମାଉସୀ ଡୋଲିରୁ ଓହ୍ଲାଇ ପଡ଼ି ଗୁମୁଗୁମୁ କରି ଭିତରକୁ ପଶିଗଲେ। ସମୁଦୁଣୀ କହି ପୂର୍ବୋକ୍ତ ନାସିକା ଧାରିଣୀମାନଙ୍କୁ ପରସ୍ତେ କୁଣ୍ଡାଇଦେଲେ। ଗୃହାଧିଷ୍ଠାତ୍ରୀ ସାଆନ୍ତାଣୀମାନେ ନୀରବରେ ହସି ହସି ସମୁଦୁଣୀ ହାତ ଧରି ଭିତରକୁ ଘେନିଗଲେ। ସମୁଦୁଣୀଙ୍କ ଅଭ୍ୟର୍ଥନା ବିଷୟରେ ମାଣିକର ଉଦ୍ଯୋଗ ଅନୁଷ୍ଠାନ ବେଶୀ। ସେ ଆଗେ ଆଗେ ଚଞ୍ଚଳ ଧାଇଁ ଯାଇ ବାଘସିଂହ ପୋହୁଡ଼ି ଘର ଆଗ ମେଲାରେ ଗୋଟିଏ 4 ହାତ ଲମ୍ବ ପୁରୁଣା ଖରଡ଼ ପକାଇଦେଲା। ମାଉସୀ ସେଥିରେ ବସିପଡ଼ି 4 ସମୁଦୁଣୀଙ୍କ ହାତ ଧରି ପାଖରେ ବସାଇଲେ। 5ଟା ଭାର ମଝି ଅଗଣାରେ ଥୁଆଗଲା। ଭାରର ଡାବ, ପାଚିଲା ଆମ୍ବ ଏକ ଭାର, ବଡ଼ ବଡ଼ ଯୋଡ଼ାଏ ଖଜା ପଣସ ଏକା ଭାର, ପାଚିଲା କଞ୍ଚା କଦଳୀ 2 କାନ୍ଦି, 2 ପୁଞ୍ଜା ସହିତ ଏକ ଭାର, ପିଠଉ ପାଣିରେ ଧଳା କଦଳୀ ପତ୍ରରେ ମୁହଁ ବନ୍ଧା ବଡ଼ 4 ହାଣ୍ଡିକୁ 2 ଭାର। ଗାଏ ଗାଁ ମାଇକିନିଆମାନେ ଦେଖିବାକୁ ଧାଇଁଲେ। ରେବତୀ, ସୁକୁରୀ, ଶଙ୍କରି, ମାଳିଆ, ଜେମାମା, ଭୀମା ମାଉସୀ, ହଗୁରାମା, ସୋଦରୀ ମେଙ୍କି, କନକ, ନେତଜୀ, ସାବି, କମଳୀ, ପଦିଅପା, ସାମା ବୋହୁ, ନଳିତା, ବିସ୍କା, ସୁମିତ୍ରା, ଗୌଡ଼ ଘର କନିଆ ବୋହୁ, କେହି ପିଲା କାଖି, କେହି ପିଲା ହାତ ଧରି ଚଲାଇ, କେହି ଜଣଙ୍କ ପଛରେ, କେହି ଏକାକିନି ଧାଇଁଛନ୍ତି। ଶୁକ୍ରାମା ଘର ଲିପୁଥିଲା, ଛୁଞ୍ଚ ପାଣି ହାତ ଧୋଇବାକୁ ବେଳ ନାହିଁ, ସାପ ଫେଣା ପରି ହାତଟି ଟେକିଅଛି। ବାଘସିଂହଙ୍କ ଅଗଣା ପୁରିଗଲା। ଦେବୀ ପ୍ରତିମା ଦେଖାହେଲା ପରି ମାଇକିନିଆମାନେ ଏକ ଧ୍ୟାନରେ ମାଉସୀଙ୍କ ରୂପ ମାଧୁରୀକୁ ଅନୁଭବ କରୁଛନ୍ତି। କିନ୍ତୁ ବନିଆ, ବାଙ୍କିଆ, କାଳିଆ, ବନମାଳିଆ, ଗୋପାଳିଆ, ରାମିଆ, ଉମେସିଆ, କାଶିଆ, ଦୈତାରୀ ପ୍ରଭୃତି ଗ୍ରାମର ଦୁଷ୍ଟ ପିଲାଗୁଡ଼ାକ ମାଉସୀଙ୍କ ସୌନ୍ଦର୍ଯ୍ୟ ଦର୍ଶନ ବିଷୟରେ ମନୋଯୋଗ ନ କରି ବିରାଡ଼ି ଶୁଖୁଆ ଖେଳାଇ ଅନାଇଲା ପରି ବାହାରେ ଥୁଆ ହୋଇଥିବା ପାଚିଲା କଦଳୀ, ପାଚିଲା ଆମ୍ବକୁ ଅନାଇ ରହିଛନ୍ତି। ଏହା ଯେ ଅସଭ୍ୟତା ଏବଂ ନୀତିଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ ସେଥିରେ ସନ୍ଦେହ ନାହିଁ। ଆଉ ସେମାନଙ୍କର ବୃତ୍ତରେଖା କ୍ରମଗତିରେ ଯେପରି ସଙ୍କାଚ ଭାବେ ଧାରଣ କରିଆସୁଥିଲା, ବୁଦ୍ଧିମତୀ ମାଣିକ ସେଥିରେ ପ୍ରଚ୍ଛନ୍ନ ଅସଦାଭିପ୍ରାୟ। ହୃଦୟଙ୍ଗମ କରି ଈଷତ୍ ଗର୍ଜନ ପୂର୍ବକ ଡାହାଣ ହାତ ହଲାଇ ସେମାନଙ୍କୁ ଅପସାରିତ କରିଦେଇ ନଥିଲେ ଗୋଟିଏ ଲୁଟ୍ରାଜ ମାମଲା ଡାକୁ ହେବାର ଖୁବ୍ ସମ୍ଭାବନା ଥିଲା। ବୋହୁ ମାଉସୀ ମୁଣ୍ଡରେ ମା ମଙ୍ଗଳା ପରି ମୁଣ୍ଡାଏ ସିନ୍ଦୁର, ଆଖିରେ କଜଳ, ନାକରେ ଗୁଣା, ତାପରେ ନାଟମୟୂର, ବାଁ ପୁଡ଼ାରେ ବସଣୀ, 2 କାନରେ ବଡ଼ ବଡ଼ 2ଟା କାପ, ବେକରେ ଅପସାରି, ତା ତଳେ ପାଟ ସୂତାରେ ଗୁନ୍ଥା ମାଳେ କୁରୁଜାତକ, ବାହୁରେ ବିଦ, ହାତରେ ପଇଁଚ, ତାହା ଉପରେ କଟା, ତାହା ଉପରେ ଚୁଡ଼ି, ହାତ 5 ଅଙ୍ଗୁଳିରେ ରୂପ ଛାପ ମୁଦି 7 ଗୋଟା, ଗୋଡ଼ରେ 24 ପଳ ଓଜନରେ 2ଟା କଂସା ବାଙ୍କ, ଗୋଡ଼ 10 ଅଙ୍ଗୁଳିରେ ଝୁଣ୍ଟିଆ, ମୁଣ୍ଡରେ 10-12 କେରା ପାଟ ଥୋପର ବିଶାଳ ଜୁଡ଼ା, ତାହା ଉପରେ 3ଟା ବେଙ୍ଗ ପାଟିଆରେ 3 କେରା ଶିକୁଳି ଲଗା ଗୋଜି କାଠ ଖୋସା, କୁମ୍ଭକର୍ଣ୍ଣୀ ଧଡ଼ି 16 ହାତୀ ବରମପୁରୀ ପାଟ ଶାଢ଼ୀ ପିନ୍ଧା, ଗାଲରେ ଗାଲେ ପାନ, ଡାଳି ଯୋଡ଼ା ଫତେ ସିଂ ଘର ବେଶ ଜଳ। ପୂର୍ବରୁ କାନରେ ଶୁଣା ଥିଲା, ବର୍ତ୍ତମାନ ଆଖିରେ ଅଳଙ୍କାର ବିଭବ ଦେଖି ଗାଁ ମାଇକିନିଆମାନେ ବୁଝିଗଲେ, ହଁ
ଘର ପରି ଘରଟାଏ। ମାଉସୀ ବସି ପଡ଼ି କହିଲେ, ମୋ ଝିଆରୀ କାଇଁ? ମୋ ଝିଆରୀକୁ ଦେଖିବି? ଆହା, ମା ଛେଉଣ୍ଡିଟା ଶୁଖିଯିବଣି। ସାନ ଖୁଡ଼ି ଶାଶୁ ନୂଆ ବୋହୁଟିକୁ ଘେନି ଆସିଲେ। ବୋହୁଟି ଦେଢ଼ ହାତ ଓଢ଼ଣା ପକାଇ ଅଳ୍ପ ନଇ ନଇ ଆସି ମାଉସୀ ଗୋଡ଼ ତଳେ ଲଟ୍ କରି ମୁଣ୍ଡିଆଟେ ମାଇଲା। ମାଉସୀ ଝିଆରୀକୁ କୁଣ୍ଢାଇ ପକାଇ ବାହୁନି ବସିଲେ। ଆରେ ମୋ ଝିଆରୀ, ତତେ ନ ଦେଖି ଅନ୍ଧ ହୋଇଯାଇଥିଲି। ଆରେ ମୋ ଚନ୍ଦ୍ର ଉଦିଆରେ ମୋ ଘର ଅନ୍ଧାର କରି ଆସିଛୁ। ଆରେ ମୋ କଳାମାଣିକ, ଆରେ ମୋ କଳାମାଣିକରେ। ମାଉସୀ ବାହୁନି ବହୁନି, ମାଉସୀ ବାହୁନି ବାହୁନି ଅଥୟ ହୋଇଗଲେଣି। ଦୁଇ ଆଖିରୁ ଝରଝର କରି ପାଣି ବୋହି ପଡ଼ୁଛି। ବଡ଼ ସମୁଦୁଣୀ କୁଣ୍ଢାଇ ପକାଇ ଆପଣା ପଣତ କାନିରେ ଆଖି ପୋଛିଦେଲେ ଏବଂ ଅନେକ ପ୍ରକାର ବୁଝାଇ ସମଝାଇ ତୁନି କରାଇଲେ। ମାଉସୀ କହିଲେ, କ'ଣ କହୁଚ ସମୁଦୁଣୀ ଝିଅ, ଆସିଲ? ଦିନୁ ଅନ୍ନ ଜଳ ପିତା କରିଦେଲଣି, ଖାଲି ଦାଣ୍ଡକୁ ଚାହିଁ ବସିଥାଏ। ଏଣୁ ଲୋକଟି ଗଲା ପଚାରେ, ବାଘଟିଏ ଗଲେ ପଚାରେ। ଝିଆରୀ ତ ନୂଆ, ପାଟି ଶୁଣି ଏବଂ ବାହୁନା ଦେଖି ତା ଟଙ୍କା ହୋଇଗଲେଣି। ମାଉସୀ ମୁହଁ ଦେଖିବା ପାଇଁ ଟିକିଏ ଓଢ଼ଣା ଟେକୁଥିଲେ। ଚତୁରୀ ମାଉସୀ ଝିଆରୀର ଅଭିପ୍ରାୟ ସହଜରେ ବୁଝିପାରି ଓଢ଼ଣାଟା ଟାଣିଦେଇ କହିଲେ, ଆରେ ମୋ ଲାଜୁକୁଳି ବଦନରେ, ଆରେ ମୋ ଲାଜୁକୁଳି ଲତାରେ, ତତେ କିଏ ଲାଜ ଶିଖାଇବ ରେ ସମୁଦୁଣୀ, କ'ଣ କହିବି? ଏ ମାଆର ଏପରି ଲାଜ ଥିଲା? ବୁଢ଼ୀ ହୋଇଗଲାଣି, ଶାଶୁମାନଙ୍କ ଆଗରେ ଆଖି ଫିଟାଇ ଚାହିଁ ନାହିଁ, ଓଢ଼ଣୀ ଟେକି ନାହିଁ। ଶାଶୁ ସାଙ୍ଗରେ ଭଟ ଭଟ ଲଗାଇବା ପଛକେ, ଖୁଡ଼ି ଶାଶୁମାନଙ୍କୁ ଗାଳି ଦେବ ପଛକେ, ସେ ଓଢ଼ଣା ଭିତରୁ ଧାନ ପେଟାରୁ କ'ଣ ବାଳୁଙ୍କ ବାହାରିବ? ତୁଳସୀ ମଞ୍ଜିରୁ କ'ଣ ବିଛୁଆତି ହେବ? ତିରିଲା ଝିଅ ହୋଇ ଯେବେ ଲାଜ ନ ହେଲା, ଧିକ୍ ତା ଜୀବନ, ଛାଡ଼ ତା କଥା। ଝିଆରୀ ତ ମାଉସୀ କଥା ଶୁଣି ଆହୁରି ଢାଙ୍କି ଢୁଙ୍କି ହୋଇ ବେଙ୍ଗୁଲି ପରି ବସିଲା। ଟାଙ୍ଗିରେ ତାହାର ଗୋଟିଏ ମାଉସୀ ଘର ଥିବାର ସେଥିରେ ଶୁଣିଥିଲା। ସେ ତାର ମାଆର ଖୁଡ଼ୁତା ଝିଅ ଭଉଣୀ, ମନରେ ବୁଝିଲା, ଏ ସେହି ମାଉସୀ। ତାହା ବାଦ ବୋହୂ ମାଉସୀ ହସି ହସି ସମୁଦୁଣୀମାନଙ୍କ ସହିତ କଥାବାର୍ତ୍ତା କଲେ। ସମୁଦୁଣୀ ସମୁଦୁଣୀ କଥା, ହସ କୌତୁକ କଥା, ଟାପରା ଟାପୁରି କଥା ଢେର ହେଲା। ଆପଣଙ୍କର ସେ ସମସ୍ତ କଥା ଶୁଣିବାକୁ ଇଚ୍ଛା ଥାଇପାରେ, ମାତ୍ର ଭଲ ଲୋକ ଘର ବୋହୂ ଭୂଆଶୁଣୀ କଥା ପ୍ରକାଶ କରିବାକୁ ଆମ୍ଭେମାନେ ନିତାନ୍ତ ନାରାଜ। ତେବେ ଆପଣ ଯଦି ଶୁଣିବାକୁ ନିତାନ୍ତ ଇଚ୍ଛା କରନ୍ତି, ଆଉ ଯାହା କହିଲେ କୌଣସି ଦୋଷ ନାହିଁ, ତେତିକି କଥା କହିପାରୁ। ବୋହୂ ମାଉସୀ କହିଲେ, ଏ ବରଷ ଭାରି ଯୋଗ ପଡ଼ିଛି, ସମସ୍ତେ ବଳଦେବ ଯାତା ଦେଖିବାକୁ ଧାଇଁଛନ୍ତି, ଆମ ଗାଁ ତ ସୁନସାନ। ମୁଁ କହିଲି, ଆଚ୍ଛା ବେଳ ପଡ଼ିଲା, ଦିଅ ଦେଖା ସମୁଦୁଣୀ ଭେଟ ଏକା ସାଙ୍ଗରେ ହୋଇଯିବ, ଝିଆରୀଟା କେମନ୍ତେ ଅଛି ଦେଖିବି। ସମସ୍ତଙ୍କୁ ହେଣ୍ଟେଇରେଇ ହେଣ୍ଟେଇରେଇ ଘରୁ କାଢ଼ିଲି। ଆମର ସେମାନେ ଆଉ ଭିଣୋଇ ସାଆନ୍ତ ଗୋଟାଏ ଗୋଟାଏ ଘୋଡ଼ାରେ ଚଢ଼ି ଦାଣ୍ଡେ ଦାଣ୍ଡେ ଆଗରେ ଯାଇ ତୋଟାରେ ବସିଛନ୍ତି। ଭଣ୍ଡାରୀ ଗୌଡ଼ ସମସ୍ତେ ସେମାନଙ୍କ ସାଙ୍ଗରେ। ମୁଁ କହିଲି, ଝିଅଟିକୁ ନ ଦେଖି ଯିବି ନାହିଁ, ଏକା ବାହାରି ଆସିଲି। କାଲି ଦର୍ଶନ ସାରି ସମସ୍ତେ ଏଇ ବାଟେ ବାହୁଡ଼ିବେ, ସମସ୍ତେ ଏଇ ବାଟରେ ବାହୁଡ଼ିବା। ବାଟରେ ଶୁଣିଲି ସମୁଦିମାନେ ଜାତ ଦେଖି ଯାଇଛନ୍ତି, ଭଲ ହେଲା ସମସ୍ତେ ସାଙ୍ଗ ହୋଇ ଆସିବା। ଦେଖ ସମୁଦୁଣୀ, ତୁମ୍ଭମାନଙ୍କ ସାଙ୍ଗରେ ଦୁଃଖ ସୁଖ କଥା, ହସ କୌତୁକ କଥା କିଛି ହୋଇପାରିଲା ନାହିଁ। ଫେରିବା ବେଳେ ଏହିଠାରେ ଚାରିଦିନ ରହିଯିବି, ଭିଣୋଇ ସାଆନ୍ତେ କହୁଥିଲେ କେବଳ ଦିନେ ରହିବେ, ଦେଖିବଟି ଭଲା କିପରି ଚାରିଦିନ ରହିବେ, ଅଣ୍ଟାରେ ହାତ ପୁରାଇ ଦେବି ପରା। ଝିଆରୀ ମୁଣ୍ଡରେ ହାତ ବୁଲାଇ କହିଲେ, ମା ରେ ଝିଅରେ, ଆହା ପିଲା ଲୋକ କେଜାଣି ଚିହ୍ନି ପାରିବୁ ନାହିଁ, ଢେର ଦିନ ହେଲା ଦେଖିନାହିଁ। ମୁଁ ଫେରିଆସେ, ନିରୋଳାରେ ବସି ଢେର କଥା କହିବି। କାନରେ ତୁନି ତୁନି କହିଲେ, ତୋ ଲାଗି ଯାତ୍ରାରୁ ଢେର ଜିନିଷ ଆଣିବି। ବୋହୂ ମାଉସୀ ବାଡ଼ିଆଡ଼କୁ ଯିବା ଇଚ୍ଛା କରି ଠିଆ ହୋଇ କହିଲେ, ଦେଖ ସମୁଦୁଣୀ, ମୁଁ ପଦା ଆଡ଼େ ଗଲେ ସ୍ନାନ କରେ, ଚାରିଥର ଯିବି ପଛେ ଚାରିଥର ସ୍ନାନ, ଘର ପଛକୁ ଗଲେ ଲୋଟାଏ ପାଣି, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଏହା କହି ଦାଣ୍ଡ ଦୁଆର ଡୋଲି ପାଖକୁ ଗୁମ୍ ଗୁମ୍ କରି ବାହାରିଗଲେ। ସାଙ୍ଗ ଭଣ୍ଡାରୀ ପୂର୍ବରୁ ଢାଳଟିଏ ଧରି ଛିଡ଼ା ହୋଇଥିଲା। ବୋହୂ ମାଉସୀ ପାଣି ପଡ଼ିଯିବା ଭୟରେ ଲୋଟା ମୁହଁରୁ ହାତ ଘୋଡ଼ାଇ ବାଡ଼ି ଦୁଆରକୁ ବାହାରିଗଲେ। ବାଘସିଂହ ଘରର ପୋଇଲି ମୁତୁରିମା ଓଳି ତଳ ଦେଖାଇ ଦେଇ ବାଡ଼ି ଦୁଆରେ ଛିଡ଼ା ହେଲା। ବୋହୂ ମାଉସୀ ତାକୁ ଅନାଇ କହିଲେ, ଦେଖ ସକାଳୁ ମୋତେ ପୀଡ଼ା ହେଲାଣି, କ'ଣ କରିବି? ଚାରିଆଡ଼େ ଲୋକ, ପୁରୁଷ ହେଉ ସ୍ତ୍ରୀ ହେଉ, କେହି ଅନାଇଲେ ମୁଁ ବସିପାରେ ନାହିଁ। ମୁତୁରିମା କହିଲା, ନାଇଁ ନାଇଁ, ଏଠାରେ କେହି ନାହାନ୍ତି, ଆପଣ ଯାଆନ୍ତୁ ଯାଆନ୍ତୁ। ଏହା କହି ଘର ମଧ୍ୟକୁ ଆସି ବାଡ଼ି ଦ୍ୱାର ଆଉଜାଇ ଦେଲା। ଅନ୍ଧାର ହୋଇଆସିଲାଣି। ବୋହୂ ମାଉସୀ କହିଲେ, ମୁଁ ଆଉ ରହିପାରିବି ନାହିଁ, ସେମାନେ ବାଟ ଚାହିଁ ବସିଥିବେ,
ସମୁଦୁଣୀ ମାନେ କିଛି ଖାଇବାକୁ କହିଲେ। ବୋହୁ ମାଉସୀ ଜିଭ କାମୁଡ଼ି ପକାଇ କହିଲେ, ରାମ ରାମ ରାମ, କ'ଣ କହିଲେ ସମୁଦୁଣୀ, କ'ଣ କହିଲ? ଏ ଘରେ ଝିଅ ଦେଇଛି, ପାଣି ଛୁଇଁବି? ବିଦା ବେଳେ ବୋହୁ ମାଉସୀ ସମୁଦୁଣୀକୁ କୁଣ୍ଢାଇ ପକାଇ କହିଲେ, ଦେଉଁତୁ ମେଲଣି ଯାଉଛି ସଙ୍ଗାତ, ମନଟି ରଖିଲା ବାନ୍ଧି, ମନଟି ରଖିଲ ବାନ୍ଧି, ଦିନ ରାତି ସିନା ସରିବ ନାହିଁଟି ସକେଇ ସକେଇ କାନ୍ଦି। ଡୋଲି ଗାଁରୁ ବାହାରି ବିଲବାଟ ଅନ୍ଧାରେ ମିଶିଗଲା। ଏଣେ ସାଆନ୍ତମାନଙ୍କୁ ଦେଖିବା ସକାଶେ ବାହାର ସବୁ ରଖାଇ ଦିଆଗଲା। ବୋହୁ ମାଉସୀ ବିଦାୟ ହୋଇଗଲା ବାଦ ତାଙ୍କ ରୂପଗୁଣ ବିଷୟରେ ଢେର ସମାଲୋଚନା ହେଲା। ସମସ୍ତେ ପ୍ରଶଂସା କଲେ, କେହି ରୂପର, କେହି ଗୁଣର, କେହି ଅଳଙ୍କାରର, କେହି ପାଚିଲା କଦଳୀର। ମାତ୍ର ମାଣିକ କହିଲା, ହେଲା ହଁ, ବଡ଼ ଲୋକ ଘର, ରୂପଟା ଏକା ସେ ରୂପ ନୁହେଁ, ଛାମୁଦାନ୍ତ ଦୁଇଟା ବାହାଡ଼ା, ଗାଲ ଦୁଇଟା ଔଫଡ଼ା ପରି। ହଗୁରାମା କହିଲା, କଥାଟାରେ ଏକା ମିଠା ନାହିଁ, ଠୋସ୍ ଠୋସ୍। ମୁତୁରିମା କହିଲା, ଚାଲିଟା ଧସ୍ ଧସ୍। ଶଙ୍କ୍ରି କହିଲା, ହଁ ହଁ, ହସଟା ପୁରା ଫସ୍ ଫସ୍। ଶୁକ୍ରି କହିଲା, ଚାହାଣିଟା କସମସ୍। ମୁହୂର୍ତ୍ତକ ମଧ୍ୟରେ ଏକହି ଗୁଣରେ ଦୋଷ ସନ୍ନିପାତ ହୋଇଗଲା। ନୂଆ ବୋହୂକୁ ମାଉସୀ ସମ୍ବନ୍ଧରେ ଅନେକ ପ୍ରଶ୍ନ କରାଗଲା, ମାତ୍ର ସେ ଏତିକି କହିଲା, ଟାଙ୍ଗି ମାଉସୀ। ଘର କିପରି ପଡ଼ିଲା? ଆଜି ଅନନ୍ତପୁର ଗ୍ରାମରେ ହାହାକାର ପଡ଼ିଛି। ଗଲା ଅଧାରାତିରୁ ବାଘସିଂହ ଘରେ ନିଆଁ ଲାଗି ସମସ୍ତ ଘର ଧାନ ଅମାର ପୋଡ଼ି ଛାରଖାର ହୋଇଗଲାଣି। ନିଆଁ ପାଉଁଶ ବୋଳି ହୋଇ କାଳିଆ କାଳିଆ କାନ୍ଥଗୁଡ଼ାକ ଛିଡ଼ା ହୋଇଛି, ଏପର୍ଯ୍ୟନ୍ତ ନିଆଁ ଲିଭି ନାହିଁ। ଘର ଭିତରେ ଚାଳ ବସିଯାଇ ଧୁ ଧୁ ହୋଇ ଜଳୁଛି, ମୂଳି ବାଉଁଶଗୁଡ଼ାକ ଫଟ୍ଫଟ୍ କରି ଫୁଟୁଛି। କେଉଁଠାରେ କାନ୍ଥ ଉପରେ ବାଉଁଶ ଯୋଡ଼ାଏ, କେଉଁଠାରେ ନଡ଼ା ମେଞ୍ଚାଏ ଲାଗି ଜଳୁଛି। ମୋଟା ମୋଟା ଖୁମ୍ବଗୁଡ଼ାକ ଅଗ୍ନିସ୍ତମ୍ଭ ପରି ଦିଶୁଛି। କବାଟରେ ନିଆଁ, ଚୌକାଠରେ ନିଆଁ, ଚାରିଆଡ଼େ ନିଆଁ। ଧାନ ଘର ଭିତରେ ନିଆଁ ପଶି ଭାରି ଧୂଆଁ ବାହାରୁଛି। ଜ୍ୟେଷ୍ଠ ମାସିଆ ଦିନ, ଚାଳବାଡ଼ ଶୁଖି ଝୁଣା ହୋଇ ରହିଥିଲା। ପାଖ ମୁହିଁବାକୁ ସାଧ୍ୟ କାହାର, ପବନ ଏତିକିବେଳେ କାହିଁ ଥିଲା, କେବଳ ଆଟୁ ଭିତରକୁ ନିଆଁ ଯାଇପାରି ନାହିଁ, କବାଟ ଧରିଲାଣି। ହଳିଆମାନେ ମାଠିଆ ମାଠିଆ ପାଣି ପକାଇ ଆଟୁ କବାଟ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି। ଯାତ୍ରାକାଳୀମାନେ ବାହୁଡ଼ି ଅଇଲେଣି। ଦିନ ଛଅ ଘଡ଼ି, ତଳେ ନିଆଁ ଉପରେ ନିଆଁ, ଘରୁ କୁଟା କେରାଇ ବାହାରି ନାହିଁ। ଅଧରାତିରେ ନିଆଁ ଲାଗିଲା। ମାଇକିନିଆମାନେ ନିଦ ବାଉଳାରେ ହାଉଳି ଖାଇ ଦେହ ଲୁଗା ଘେନି ବାହାରେ ତୋଟା ମଧ୍ୟରେ ଗଛମୂଳରେ ବସିଛନ୍ତି। ବଣ ବିରାଡ଼ି ପରି ଘର ନିଆଁକୁ ଅନାଇ ଡକା ପାଡ଼ୁଛନ୍ତି ହଳିଆମାନେ। ଗାଈ ବଳଦ ଫିଟାଇ ଦେଇ ଆଗରୁ ପଳାଇ ଯାଇଥିଲେ। ସେମାନେ ଚେଷ୍ଟା କରିଥିଲେ କେତେକ ଜିନିଷ ବଞ୍ଚାଇ ପାରିଥାନ୍ତେ, ମାତ୍ର ଘର ପର ପାଇଁ କେତେଜଣ ନିଆଁର ପସନ୍ତି? ଦିନ ବୁଡ଼ି ଆସିଲାଣି। ବାଘସିଂହ ଘରେ ପିଲାଠାରୁ ବୁଢ଼ା ଯାଏ କାହାରି ଦାନ୍ତରେ ଦାନ୍ତ କାଠି ବାଜିନାହିଁ। ପିଲାଗୁଡ଼ିକଙ୍କୁ ଆଉ ବୋହୁଗୁଡ଼ାଙ୍କୁ ଝୋଲା ମାରିଗଲାଣି। ବୁଢ଼ା ପୁରୋହିତ କେଳୁ ରଥେ ଅନେକ ବୁଝାଇ ସମୁଝାଇ ସମସ୍ତଙ୍କୁ ଦାନ୍ତ ଘଷାଇଲେ। ଘରୁ ଗୁଡ଼ ଚୁଡ଼ା କଂସା କଂସା ତୋରାଣି ଆଣି ସମସ୍ତଙ୍କୁ ମୁନ୍ଦାଇ ମୁନ୍ଦାଇ ପିଆଇ ସାଷ୍ଟମ କରାଇଲେ। ମାଇକିନିଆ ମଧ୍ୟରେ କେହି ଖାଇଲା ବା କେହି ନ ଖାଇଲା। ବାଘସିଂହ ଘର ଆଡ଼େ ଚାହିଁ ଢକ ଢକ କରି ଢାଳେ ପାଣି ପିଇ ଦେଇ ପଡ଼ିଗଲେ। ଧାନ ଘର ଛାଡ଼ି ଆଉ ଘରେ ନିଆଁ ଲିଭିଲାଣି। କୌଣସି କୌଣସି ଘରୁ ଅଳ୍ପ ଅଳ୍ପ ଧୂଆଁ ବାହାରୁଛି। ରାତି ଅନ୍ଦାଜ ଦୁଇ ଘଡ଼ି। ଭାଇମାନଙ୍କ ସହିତ ବାଘସିଂହ ଆଉ ଗାଁ ଲୋକ ସମସ୍ତେ ଗୋଟାଏ ଗଛ ମୂଳରେ ବସିଛନ୍ତି। ବାଘସିଂହ ପଚାରିଲେ, ନିଆଁ କିପରି ଲାଗିଲା? ସମସ୍ତଙ୍କର ପ୍ରଶ୍ନ, ନିଆଁ କିପରି ଲାଗିଲା? ଉତ୍ତର ଦେଉଛି କିଏ? କେଳୁ ରଥେ କହିଲେ, ନିଆଁ ଲଗାଇବ କିଏ? ବାଘ ଦୁଆରକୁ କିଏ ଆସିବ? ହିଙ୍ଗୁଳା ଠାକୁରାଣୀଙ୍କର କର୍ମ। ସମସ୍ତେ ତାହାଙ୍କ ମୁହଁକୁ ଚାହିଁ କହିଲେ, ଠିକ୍, ଏଇ କଥା ଠିକ୍। ଗୋବିନ୍ଦ ରଥେ କହିଲେ, ନାହିଁ ହୋ, ତାହା ନୁହେଁ, ବୁଢ଼ୀ ମଙ୍ଗଳାଙ୍କ କୋପ। ଦେଖୁନାହାନ୍ତି, ମଙ୍ଗରାଜେ ବରଷକ ସାରା ପୂଜା ଲଗାଉଛନ୍ତି। ମୁଁ କେତେ ଥର କହିଲି ପୂଜା ପଠାଅ, ଶୁଣିଲେ ନାହିଁ। ଏବେ ଦେଖିଲ ତ, ମୁଁ ନ ବୁଝି ନ ସୁଝି କିଛି କଥା କହେ ନାହିଁ। ଠାକୁରାଣୀ କୁଟ ନହେଲେ ଓଳିପରୁ ପାଳ ଦୌଡ଼ି ଗଦାରୁ ନିଆଁ କାହୁଁ ଆଇଲା? ମାଣିକ କହିଲା, ସେସବୁ କଥା ଯାହା ହେଉ, ନୂଆ ବୋହୁ ପହରାଟା ଏକା ବଡ଼ ଖରାପ। ସେ ଏ ଘରେ ପାଦ ଦେବା ଦିନୁ ନାନା ଅମଙ୍ଗଳ ଗୋଡ଼ାଉଛି। ଶ୍ୟାମା ମା କହିଲା, ଏ କଥାଟା ଏକା ସତ, ଠିକ୍ ସତ। ଡରରେ ସିନା କହିପାରୁନଥିଲି, ଦେଖିଲ ନା, ଚୈତ୍ର ମାସରେ କିଛି କାହିଁ ନାହିଁ, ଗାଈଟାକୁ ସାପ ଦଂଶିଦେଲା। ସାପ କି ଏ ଗାଁରେ ନଥିଲା? ଗାଈ କାମୁଡ଼ିଥିଲା କେଉଁଦିନ? ମୋହର ତ ବାରପୁଞ୍ଚ ବୟସ ହେଲା, ବାଘସିଂହ ଘର ଗାଈକୁ ସାପ କାମୁଡ଼ିଛି ଏ କଥା ଶୁଣିନାହିଁ। ମକରା ହଳିଆ କହିଲା,
ନୁହେଁ ତ କ'ଣ, ଦୁଇ ବରଷ ତଳେ ମୋର ହାତୀ ପରି ଦୁଇଟା ବଳଦ ଗୁମ୍ ଗୁମ୍ କରି ବସିଗଲେ। ଅର୍ଜୁନା ହଳିଆ କହିଲା, ଏ ଆମ୍ବତୋଟାରେ ଗୋରୁ ଚରୁଥିଲେ, ଏ ବରଷ ଗୋଟାଏ ଦେଖିବାକୁ ସପନ। ହଳିଆ ହଳିଆଣୀ, ଭଣ୍ଡାରୀ ଭଣ୍ଡାରୁଣୀ, ସମସ୍ତଙ୍କ ଅନୁମାନ, ଯୁକ୍ତି ଏବଂ ପ୍ରମାଣ ପ୍ରୟୋଗ ଦ୍ୱାରା ସ୍ଥିର ହେଲା, ବହୁ ପହରା ଘର ପୋଡ଼ିର କାରଣ ଅଟେ। ଏହି ସିଦ୍ଧାନ୍ତର ପୋଷକତା ନିମନ୍ତେ ମାଣିକ ପୁନଶ୍ଚ କହିଲା, ଦେଖୁନାହ ବୋହୁ ମାଉସୀ, ଯେପରି ପାଦ ଦେଇଛି ତିନି ଦିନ ଯାଏ ନାହିଁ, ତିନି ପକ୍ଷ ଯାଏ ନାହିଁ, ଅମଙ୍ଗଳ ସାଙ୍ଗେ ସାଙ୍ଗେ। ବାଘସିଂହ ପଚାରିଲେ, ବୋହୁ ମାଉସୀ କିଏ, ବୋହୁ ମାଉସୀ କିଏ? ଡୋଲି ଚଢ଼ି ବୋହୁ ମାଉସୀର ଆଗମନ, ଅଶ୍ୱରୋହଣ ପୂର୍ବକ ଡାଲିଯୋଡ଼ା ଫତେ ସିଂହଙ୍କର ଦେବ ଦର୍ଶନକୁ ଯାତ୍ରା ଇତ୍ୟାଦି ଯଥା ଦୃଷ୍ଟି ଯଥା ଶତ୍ରୁ ସାଳାଙ୍କାରରେ ପୂର୍ବ କଥିତ ମାଣିକ ବର୍ଣ୍ଣନା କଲା, ଏବଂ ସଙ୍ଗେ ସଙ୍ଗେ ମାଉସୀ ଆଣିଥିବା ଭାରର ସଂଖ୍ୟା, ଭାରସ୍ଥିତ ପଦାର୍ଥମାନଙ୍କ ବିଷୟ ବର୍ଣ୍ଣନା କରିବାକୁ ବିସ୍ମୃତ ହେଲା ନାହିଁ। ସାବିମା କେଉଟାଣି କହିଲା, ସେ ଗୋବିନ୍ଦପୁରକୁ କେତେଥର ଚୂଡ଼ା ବିକିବାକୁ ଯାଇ ଦେଖିଛି। ବୋହୁ ମାଉସୀ ରୂପ ଠିକ୍ ରାମଚନ୍ଦ୍ର ମଙ୍ଗରାଜଙ୍କ ଘରର ଚମ୍ପା ପରି। ଶଙ୍କରା ହଳିଆ କହିଲା, ଯେଉଁ ଲୋକଟା ପଣସ ଭାର ଆଣିଥିଲା ସେଟା ମଙ୍ଗରାଜଙ୍କ ହଳିଆ। ବାଘସିଂହ ଭାଇମାନେ ମୁହଁ ଚହାଁ ଚହିଁ ହୋଇ କହିଲେ, କାହିଁ ଆମ୍ଭେମାନେ ତ ଦାଣ୍ଡେ କେନ୍ଦ୍ରାପଡ଼ାରୁ ଆସୁଛୁ, ଡୋଲି କିମ୍ବା ଘୋଡ଼ା ତ ଦେଖିଲୁ ନାହିଁ। କେନ୍ଦ୍ରାପଡ଼ା ଦାଣ୍ଡ ଏବଂ ଡାଳିଯୋଡ଼ା ଫତେ ସିଂହଙ୍କ ଘରଠୁ ରାତାରାତି ଲୋକ ଗଲେ, ସେମାନେ ବାହୁଡ଼ି ଆସି ଯେଉଁ ସେ ଦେଲେ ସେଥିରୁ ଜଣାଗଲା ସର୍ବେବ ମିଥ୍ୟା, ମାଉସୀର ଅସ୍ତିତ୍ୱ ଅସ୍ୱୀକାର। ଏହି ଘଟଣା ଘେନି ଗ୍ରାମ ମଧ୍ୟରେ ଅନେକ ଦିନ ପର୍ଯ୍ୟନ୍ତ ଆଲୋଚନା ହେଲା, ଆଖପାଖ ଗ୍ରାମରେ ମଧ୍ୟ କଥା ପଡ଼ିଲା। ସମସ୍ତେ ଅନୁମାନ କଲେ, ଏହା ମଙ୍ଗଳାର ମାୟା, ଆମ୍ଭେମାନେ କହୁ ପିଶାଚୀର କାର୍ଯ୍ୟ ହୋଇପାରେ। ଡାଳିଯୋଡ଼ା ଫତେ ସିଂ ସଂଖୁଳି ଆସି ଝିଅକୁ ଘେନିଗଲେ। ଲୋକେ କହନ୍ତି, ପିଲାଟି ଯେପରି ଅନ୍ନ ଜଳ ଛାଡ଼ି ବସିଥିଲା, ବାପ ଘେନିଯାଇ ନଥିଲେ ପ୍ରାଣ ପାଇବା କଠିନ ହୋଇଥାନ୍ତା।